ନମସ୍କାର, ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଶୁଣିନେବା ଆଜିର ମୁଖ୍ୟ ଖବର। ପୁରୀରେ ହିଂସାକାଣ୍ଡରେ 20 ଜଣ ଗିରଫ, ସମସ୍ତଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଢେଙ୍କାନାଳ ବିଜେପି ଯୁବ ମୋର୍ଚ୍ଚାର 12 ଘଣ୍ଟିଆ ଭୁବନ ବନ୍ଦ, ଡାକରା ସବ୍ଡିଭିଜନ ମାନ୍ୟତା ସହ 8 ଦଫା ଦାବି। ଆଜିଠାରୁ 3 ଦିନିଆ ଓଡ଼ିଶା ଟ୍ରାଭେଲ ବଜାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ଯୋଗଦେବେ 23ଟି ଦେଶର 60 ଜଣ ଟୁର୍ ଅପରେଟର। ଅଭିଜିତ ଆୟରଙ୍କ ଜାମିନ ଖାରଜ ଆଜି କୋଣାର୍କ ଥାନାରେ ହୋଇପାରନ୍ତି ହାଜର। ଏବଂ ଯାଜପୁର ରୋଡ୍ ଷ୍ଟେସନରେ ରେଡ୍ ସେଡ୍ ଉପରକୁ ମାଡ଼ିଗଲା ମାଲବାହୀ ଟ୍ରେନ୍, କିଛି କ୍ଷୟକ୍ଷତି ହୋଇନଥିବା ସୂଚନା। ପୁରୀରେ ଦିଆଯାଇଥିବା ବନ୍ଦ ଡାକରା ବେଳେ ଘଟିଥିବା ହିଂସାକାଣ୍ଡ ଘଟଣାରେ 20 ଜଣଙ୍କୁ ଗିରଫ କରାଯାଇଛି। ଆନ୍ଦୋଳନ ବେଳେ ପୋଡ଼ାଜଳା ଓ ଭଙ୍ଗାରୁଜା ମାମଲାରେ ପୁରୀ ଟାଉନ ଥାନା ପୋଲିସ 20 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ମୋଟ 65 ଜଣଙ୍କୁ ଚିହ୍ନଟ କରାଯାଇଛି। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଡିଜି ଆର୍ପି ଶର୍ମା ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ପୋଲିସ ମହାନିର୍ଦ୍ଦେଶକ ଆର୍ପି ଶର୍ମା ପୁରୀରେ ପହଞ୍ଚି ସ୍ଥିତିର ସମୀକ୍ଷା କରିବା ସହ ବିଶୃଙ୍ଖଳାକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ସିସିଟିଭି ଫୁଟେଜ୍କୁ ବାରମ୍ବାର ଯାଞ୍ଚ କରାଯାଉଛି। ବୁଧବାର ଦିନ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାରେ ବ୍ୟାପକ ହିଂସାକାଣ୍ଡ ଘଟିଥିଲା। ପୋଡ଼ାଜଳା ସହିତ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ଓ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଭଙ୍ଗାରୁଜା କରାଯାଇଥିଲା। ଏହା ସହିତ ସିଂହଦ୍ୱାର ଥାନାକୁ ମଧ୍ୟ ଢେଲାମାଡ଼ କରାଯାଇଥିଲା। ଅନ୍ୟପକ୍ଷରେ ସୁପ୍ରିମକୋର୍ଟଙ୍କ ଆମିକସ୍ କ୍ୟୁରି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ରିପୋର୍ଟ ମଧ୍ୟ ମାଗିଛନ୍ତି। ଢେଙ୍କାନାଳ ଭୁବନକୁ ସବ୍ଡିଭିଜନ ମାନ୍ୟତା ଦାବି ସହ 8 ଦଫା ଦାବିରେ ଆଜି 12 ଘଣ୍ଟିଆ ଭୁବନ ବନ୍ଦ ଡାକରା ଦିଆଯାଇଛି। ରାସ୍ତା ନିର୍ମାଣ, ପାନୀୟ ଜଳ ଯୋଗାଣ, ବିଦ୍ୟୁତକରଣ, ରାସ୍ତାର ପ୍ରଶସ୍ତିକରଣ ଇତ୍ୟାଦି ଦାବି ସହ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ଆନ୍ଦୋଳନ କରୁଛି। ମୋର୍ଚ୍ଚାର କର୍ମୀମାନେ କାଳିବଜାର ଛକର 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ସକାଳ 6ଟାରୁ ଦୋକାନ ବଜାର ସମେତ ଗାଡ଼ି ଚଳାଚଳ ବନ୍ଦ ରହିଛି। ବାରମ୍ବାର ଭୁବନକୁ ସବ୍ଡିଭିଜନ ପାଇଁ ଦାବି ହୋଇ ଆସୁଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବାରୁ ଆଜି ବିଜେପି ଯୁବମୋର୍ଚ୍ଚା ବନ୍ଦ ଡାକରା ଦେଇଛି। କର୍ମୀମାନେ ସହରର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ସକାଳୁ ବନ୍ଦ ପାଳନ ଚାଲିଥିବା ବେଳେ ଶାନ୍ତିଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ ମଧ୍ୟ କରାଯାଇଛି। ଓଡ଼ିଶାର ପର୍ଯ୍ୟଟନକୁ ଦେଶ ବିଦେଶରେ ଆଦୃତ କରିବାକୁ ଆଜିଠାରୁ ଭୁବନେଶ୍ୱରରେ ଆୟୋଜିତ ହେଉଛି ଟ୍ରାଭେଲ ବଜାର। ମେ ଫେୟାରରେ ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଏହି ଟ୍ରାଭେଲ ବଜାର ଅନୁଷ୍ଠିତ ହେବ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। 3 ଦିନ ଧରି ଚାଲିବାକୁ ଥିବା ଓଡ଼ିଶା ଟ୍ରାଭେଲ ବଜାରରେ 23ଟି ଦେଶର 60 ଜଣ ଟୁର୍ ଅପରେଟର, 16 ଜଣ ଦେଶୀୟ ଟୁର୍ ଅପରେଟର ଓ ହୋଟେଲ ଶିଳ୍ପ ସହ ସଂଶ୍ଳିଷ୍ଟ ଥିବା 56 ଜଣ ବ୍ୟକ୍ତିବିଶେଷ ମଧ୍ୟ ଯୋଗଦେବେ। ଓଡ଼ିଶାରେ 357ଟି ପର୍ଯ୍ୟଟନସ୍ଥଳୀ ବିଷୟରେ ଦେଶ ବିଦେଶର ଟୁର୍ ଅପରେଟରଙ୍କୁ ଅବଗତ କରାଇବା ସହ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର ଲକ୍ଷ୍ୟ ରଖାଯାଇଛି। ଏହା ପୂର୍ବରୁ ଗତକାଲି ଏହି ଟୁର୍ ଅପରେଟରଙ୍କୁ ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ବୁଲାଇବାର ବ୍ୟବସ୍ଥା କରାଯାଇଥିଲା। ଲୋକଙ୍କ ଧାର୍ମିକ ଭାବନା ସହିତ ଖେଳ ଖେଳିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସାମ୍ବାଦିକ ବନ୍ଧୁ ଅଭିଜିତ ଆୟର ମିତ୍ରଙ୍କୁ ବହୁତ ମହଙ୍ଗା ପଡ଼ିଛି। ଅଭିଜିତଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ଏହା ସହିତ କୋର୍ଟ ତାଙ୍କୁ କଡ଼ା ଭର୍ସନା କରିଛନ୍ତି। ଲୋକଙ୍କ ଧାର୍ମିକ ଭାବନାକୁ କୁଠାରଘାତ କରିଥିବା ଅଭିଜିତ ଆୟରଙ୍କୁ କୌଣସି ସୁରକ୍ଷାର ଆବଶ୍ୟକତା ନାହିଁ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ଆଜି ସୁଦ୍ଧା କୋଣାର୍କ ଥାନାରେ ହାଜର ହେବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଯଦି ସେ ଆଜି ହାଜର ନ ହୁଅନ୍ତି ତେବେ ତାଙ୍କୁ ଗିରଫ କରାଯିବାର ସମ୍ଭାବନା ମଧ୍ୟ ରହିଛି। ଶେଷ ଖବର, ଯାଜପୁର ରୋଡ୍ ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରେନ୍ଟି 3 ନମ୍ବର ପ୍ଲାଟଫର୍ମର ରେଡ୍ ସେଡ୍ ଉପରକୁ ମାଡ଼ିଯାଇଛି। ଏଥିରେ କେହି ମୃତାହତ ହୋଇନାହାନ୍ତି। ତେବେ ମାଲବାହୀ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହେବାର କାରଣ ଜଣାପଡ଼ିନାହିଁ। ଗତକାଲି ସିକନ୍ଦରାବାଦରୁ ହାୱଡ଼ା ଯାଉଥିବା ଫଲକନାମା ଏକ୍ସପ୍ରେସ୍ ମଧ୍ୟ କଟକ ନିକଟରେ ଲାଇନ୍ଚ୍ୟୁତ ହୋଇଥିଲା। 15 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ପୁରୀରେ ହିଂସାକାଣ୍ଡ ଘଟଣାରେ 20 ଜଣ ଗିରଫ, ସମସ୍ତଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଢେଙ୍କାନାଳ ବିଜେପି ଯୁବ ମୋର୍ଚ୍ଚାର 12 ଘଣ୍ଟିଆ ଭୁବନ ବନ୍ଦ ଡାକରା ସବ୍ଡିଭିଜନ ମାନ୍ୟତା ସହ 8 ଦଫା ଦାବି। ଆଜିଠାରୁ 3 ଦିନିଆ ଓଡ଼ିଶା ଟ୍ରାଭେଲ ବଜାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ଯୋଗଦେବେ 23ଟି ଦେଶର 60 ଜଣ ଟୁର୍ ଅପରେଟର। ଅଭିଜିତ ଆୟରଙ୍କ ଜାମିନ ଖାରଜ ଆଜି କୋଣାର୍କ ଥାନାରେ ହାଜର ହୋଇପାରନ୍ତି ଅଭିଜିତ ଆୟର।
ଏବଂ ଯାଜପୁର ରୋଡ୍ ଷ୍ଟେସନରେ ରେଡ୍ସେଡ୍ ଉପରକୁ ମାଡ଼ିଗଲା ମାଲବାହୀ ଟ୍ରେନ୍, କିଛି କ୍ଷୟକ୍ଷତି ହୋଇନଥିବା ସୂଚନା। ସକାଳ ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.radioodisha.com। ନମସ୍କାର।